କାଇଁ ଡାକିବେ ଏ ଈଶ୍ୱର ପରେ ଯଦି ବିରାଜମାନ କରିବେ ଏ ମନ୍ଦିର ଟିକେ ତତେ ସଫା ରହ ତ ପାରିବି ନାଇଁ କାଇଁ ପାରିବୁନି ବା ନିଶା ଉପରେ ଖାଇଦେଇଛି ନିଶା ଘରେ ନିଶା ଟିକେ କାଟିଦେଲେ କଣ ଭଲ ହବନି ନିଶା କାଟିଦେଲେ ନିଶା ଛାଡ଼ିବନି ହଉ ଟିକେ ଜଣାନ କରେ ଛାଡ଼ିଯିବ ଜଣା ନ କରିବି କାହା କରିବି ପ୍ରଭୁଙ୍କୁ ବୋଲି କି ଠାକୁର ଶିବ ଠାକୁର ଟିକେ ଡାକିବା ତାହେଲେ মহাদেব দিও হে দেখা এ পাপি কি বারে কর হে রক্ষা মহাদেব দিও হে দেখা উপরে দেব পুনি বলাউছ মহাদেব প্রভু দেবଙ୍କ উপরে দেব পুনি বলাউছ মহাদেব সর্বাঙ্গে বিভূতি লে मझे मारे कौन खड़ा और ठाकुर ती साइड है पीन दे और टिके मारे माइल टिके माइल लो जणान आउ जणान करी त्रिशूल पिना कदम्बर धर गले विश्व धर हार त्रिशूल पिना कदम्बर धर गले विश्व धर हार त्रिनेत्र टई जा रवि सोम वायु सत्ता मुक्तेश्वर दियो हे देखा ब्रह्मचारी प्रभु कंदर्प को दर्प करी होइछ ब्रह्मचारी महाजोगे स्वर होई जोगिता महादेव दियो हे देखा अज्ञान मूर्ख दिन नाही मोर दिव ज्ञान प्रभु अज्ञान मूर्ख दिन नाही मोर दिव ज्ञान आशा पाई जय मारुद्र काली जय मारुद्र काली चैत्र मासरे चैत्र मासरे बरस कुथरे चैत्र मासरे पड़ई तो व्रत पाली जय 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 मारुद्र काली जय जय
ଚାନ୍ଦ ମୋର ନାମ ହଁ ଚାନ୍ଦ ନାନା କହିଲୁ ଜାମୁଡ଼ା ଧାମ ଗଇ ସାର୍ ହଁ ନୂଆ ଗ୍ରାମେ ମୋର ଘର ଅଦେଶୀର କୁମର ନୂଆ ଗ୍ରାମେ ମୋର ଘର ଅଦେଶୀର କୁମର ଶିବ ସେବା କରି କରି ଚାନ୍ଦ ତୋର ନୂଆ ଗ୍ରାମ କର ଆ ଚାନ୍ଦ ଟିକେ ମାରିବୁ ମଝିରେ ମାରିଲେ ତମର କଣ ରସୁତ ନାମ ମନନ୍ତ ମାତା ସତୀ ଦେବୀ କହିଲି କଲିତ ରସୁତ ନାମ ମନନ୍ତ ମାତା ସତୀ ଦେବୀ କହିଲି କଲିତ କୁଳେ ଜନ୍ମ ହେବାରୁ ମୋହରା କୁଳେ ଜନ୍ମ ହେବାରୁ ମୋହରା ମତେ ଝାଡୁ ଧରି ମତେ ହାଡ଼ି ହାଡ଼ି ବାଜାର ନା କହି ବାଦ୍ୟ ମୋହର ବ୍ରହ୍ମାଣ୍ଡ ଠାକୁର মতে হারি হারি କଣ କହିବି କହିବୁ ଚାରି ଗୋଟି ବାଦ୍ୟ କହିବୁ ସେଇଟା ଭୁଲି ଯାଇନି ମାଲ ପିଇଦେଲି ତ ଇଏ ଭୁଲି ଯାଇନି କହି ତାହେଲେ ନାଇଁ ବାଦ୍ୟଟି ଡମରୁ ଶିବ ତାଣ୍ଡବେ ନୃତ୍ୟ କରୁ ପ୍ରିୟ ବାଦ୍ୟଟି ତରି ଧନ୍ୟ ରୂପେ ପ୍ରିୟ ବାଦ୍ୟଟି ତରି ଧନ୍ୟ ରୂପେ ପ୍ରଭୁ ପ୍ରଭୁ ବୋଲି ମତେ ହାରି ହାରି ଦିନେ ଚାରିଟା ହେଲାରେ ପୁଅ ଦିନା ଅର୍ଜୁନ ଧରିବେ ବିନା ତୃତୀୟ ବାଜାଟି ଦିନା ଅର୍ଜୁନ ଧରିବେ ବିନା ବାଦ୍ୟଟି ଢୋଲ শিব দেবরে কম মতে হারি হারি বড় সাই মদ কাছে দেরি গাই বড় সাই মদ কাছে দেরি গাই নিজরে মজন নাই করবি ବର ସାଇଡ ମିଳୁଛି ହଁ ଚାନ୍ଦ ଏ ବୋତଲ କେତେ ପଡୁଛି କହିବି ଚାନ୍ଦ ବୋତଲ ପଡୁଛି କିରା
Bye.